स्वागत करुछि मु रोजालिन। आमर प्रयास आपणक निकटरे सत्य खबर सठिक टाइम रे पहुंचाइबा। एबे खबर देखिबा पूर्वरु चलत नजर पकाइबा प्रथमे आजर हेडलाइन्स उपरे। मकर चौरासी बेसरे दर्शन देले श्रीजगन्नाथ, महाप्रभुक लागि हेला मकर चाउल। आध्यात्मिक पत्रिका नीलाचक्र बानर लोकार्पण उत्सव अनुष्ठित। आंचलिक कप बुलबुल उत्सव उद्घाटित। वर्तमान खबर संपूर्ण रे। बुधवार दिन पवित्र मकर संक्रांति अवसर में श्रीमंदिर स्वतंत्र नीति अनुष्ठित होइजैछि। प्रातःरे द्वार फिटा और भीतर शोध नीति अनुष्ठित होइथिला। परे मंगल आलती, मैलम, तड़प लागि अवकाश, रोषहम, सूर्यपूजा, द्वारपाल पूजा और व्यसशेष होगा पर गोपाल बल्लभ, सकाल धूप, मैलम, जात्रांगी, घंट छता, सर्वांग अनुष्ठित होगा पर नुआ लुगा लागि होइ मकर बेश करा जाइथिला। एहापरे घंट छता, मध्यान धूप पर अपराह घंट छता, मकर बेढ़ा, भोग और बंदापना नीति अनुष्ठित होता। एही नीति पर दक्षिणी घर भोग, भोग मंडप, संध्या आरती, मैलम, चंदन लगि आदि नीति अनुष्ठित होता। पर रात्र मैलम, चंदन लगि, बड़सिंहार बेश, बड़सिंहार भोग और टपर लगि पर महाप्रभुक रात्रपहड़ नीति अनुष्ठित होता। नीति बढ़ा पर चतुर्ध मूर्ति पट्टाहरण बा पतला सूतार जालिकना लगि कर श्रीजीव मान मुंडे मकर चूल लगि कर्पूर लगि बेश बढ़ी गोपाल बल्लभ सकाल धूप नीति अनुष्ठित होता। पर मैलम, महास्नान और सर्वांग चंदन लगि श्रीजीव मान नुआ लुगा परिधान करते माल चूल और छमूर्ति अलंकार लगि मकर चौरासी बेश बढ़ीला। घंट छता और काहाली पटुआरें तलुच्छ और प्रधानी सेवक मान रसघर ठार भोग श्रीछामुख विजे करते टेरा बंधा है दिगपाल बलि अनुष्ठित होता। भोग बढ़ा पर भोग बढ़ा जाइथिबा स्थान परिष्कार करा जाई पुणी टेरा बंधा जाइथिला। श्रीजीव मानक निमन्ते स्वतंत्र भावरे मकर चाउल प्रस्तुत करा जिबा पई श्रीमंदिर गोदामरु नडिया, घीय, मिठा, मसला, दुग्ध, राबिड़ी, सर और खुआ रसघर को अणा जाइथिला। सेठरे बाईहांडी और कुडुआरे सुदु सुआर सेवक मकर चाउल प्रस्तुत करिथिले। पूर्व दिनरु भोग मंडप घरे अधिवास करी रखा जाइथिबा मकर चाउल को बड़ सेवक मुहरे बाघ मुहा तुंडी बांधी घंट छता काहाली पटुआरें तलुच्छ और परीक्षा सेवकों सह मुख्य मंदिर को तीन थर परिक्रमा करी श्रीजीवंक निकटरे पंती बाढ़ीथिले। एही समय रे महाभोई सेवक दुग्ध, गुड़िया, साकर और अन्यान्य दुग्ध जातीय द्रव्य श्रीमंदिर परिक्रमा करी जय विजय द्वार ठारे महास्वरंक जिमा देइथिले जहाकु महास्वर सेवक महाप्रभुक निकटरे बाढ़ीथिले। गजपति महाराजंक प्रतिनिधि भावरे मुदिरथ सेवक प्रसाद लागि कला परे पूजा पंडा माने तीनी बाड़रे पंच उपचार पूजा समापन करिथिले। भोग सरिबा परे श्रीजीवंकु बंदापना करा जाइथिला। श्रीमंदिर रे श्रीजीव मकर चौरासी बेश दर्शन और मकर बेढ़ा परिक्रमा पाई हजार हजार भक्त दीर्घ समय धरी अपेक्षा करी रही थिले। मकर चौरासी बेसरे गेंडु फुलर माल तुलसी गेंडु फुलर चूल लगी होई थिबारु एवं एही समय रे फुलर प्राचुर्य थिबारु महाप्रभुंकर बेश अत्यंत आकर्षणीय होइथिला। वर्ष सारा बार मासरे तेर पर्व पालन होउथिबा बेले श्रीजीव मानक विभिन्न बेसरे विभिन्न प्रकार सुस्वादु व्यंजन प्रसाद भावरे अर्पण परंपरा रही। मकर संक्रांति उपलक्षे आनंद बजार रे अबड़ा महाप्रसाद बिक्री हेबा सह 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 सुआर सेवक मकर चाउल बिक्री करुथिबार देखा जाइथिला। महाप्रभु को जगमोहन रे भक्त मानक द्वारा निज घरे पवित्रतार सहित प्रस्तुत करा जाइथिबा मकर चाउल बा मकरान्न कैवल्य अर्पण करा जाइथिला। हिंदू धर्मर विश्वास अनुसार श्रीजगन्नाथक दर्शन रे राजस्व यज्ञर फलप्राप्ति हेउथिबारु लक्षाधिक भक्त लंबा धाड़ी श्रीमंदिर भीतर को जाई महाप्रभु को दर्शन करिथिले। मकर संक्रांति और मकर चौरासी बेश दर्शन करने को आसीथिबा हजार हजार भक्तों आगमन जोगु बड़दांडरे प्रबल भीड़ होइथिला। श्रीमंदिर सम्मुखरे सूर्यास्त पूर्वरु पंडित मैंने जंत्र मुरुज काटी संक्रांति होम अनुष्ठित करिथिले। जगत मालिका
ଆଜି ବହୁତ ଆନନ୍ଦ ଅନୁଭବ କରିଛି ଆଉ ପ୍ରଶାସନକୁ ଧନ୍ୟବାଦ ଦେଉଛି। ତାର ଯେଉଁ ଶୃଙ୍ଖଳା ରଖାଯାଇଛି ପ୍ରଶାସନ ତରଫରୁ ତାହା ସମସ୍ତଙ୍କ ପାଇଁ ବହୁତ ଆନନ୍ଦପ୍ରଦ ହୋଇଛି। ସମସ୍ତେ ସୁରୁଖୁରୁରେ ଦର୍ଶନ କରିକି ଯାଇପାରୁଛନ୍ତି ଏବଂ ଅଭାଗ୍ୟ ଆଜିର ଦର୍ଶନ ଯିଏ କରେ ସେ ପରମ ସୁଖଲାଭ କରିବା ସହିତ ବୈକୁଣ୍ଠ ପ୍ରାପ୍ତି ହୁଏ। ତେଣୁ ଆଜିର ଦିନ ଅତି ଶୁଭ ଦିନ, ତେଣୁ ଆଜି ବହୁତ ଲୋକ ସମାଗମ ହୋଇଛନ୍ତି, ଆଇନ ଶୃଙ୍ଖଳା ଠିକ୍ ଠାକ୍ ଚାଲିଛି, ସମସ୍ତେ ଖୁସିରେ ଦର୍ଶନ କରିପାରୁଛନ୍ତି। ବହୁତ ଅଚ୍ଛା ଲାଗା, ବ୍ୟବସ୍ଥା ବି ଅଛି ହେ ଆଉ ଭିଡ଼ ବହୁତ ଜ୍ୟାଦା ଇସଲିଏ କୁଛ ହୋତା ହେ ବାକି ବହୁତ ଅଚ୍ଛି ବ୍ୟବସ୍ଥା ହେ ବହୁତ ଅଚ୍ଛା ଲଗ ରହା ହେ ହମ ପହଲି ବାର ଆଏ ହେଁ ଆଉ ବହୁତ ଅଚ୍ଛା ଲଗା। ଚାରୋ ଧାମ ଏକ ଧାମ ହେ ବାସ୍ତବ ମେ ବହୁତ ବହୁତ ବଡ଼ି ବାତ ହେ ଯହାଁ ପେ ଦର୍ଶନ କରନା। ଆଜି ମକର ଲାଗି ହୁଏ ଠାକୁରଙ୍କ ପାଖରେ, ଚାଷୀ କୁଳିଆ ଲୋକଙ୍କର ମକର ଲାଗି ସିଏ ପରମ୍ପରା ବରାଦରେ ଅଛି, ଆଗରୁ ଦୀର୍ଘ ଦିନ ଠୁ ଅଛି, ସେଥିଯୋଗୁଁ ଆମେ ଆସିକରି ଭୋଗ କରୁଛୁ। ତାଙ୍କର ପିତା ମାତା ସେ ସବୁ ଖଞ୍ଜିଥିଲେ, ଆମର ନାତିବର୍ଗ ଯେଉଁମାନେ ଆମେ ସେମାନେ ଆସିକରି ଏଠେଇ ଉପଯୁକ୍ତ ଠାକୁରଙ୍କ ପାଖରେ ଉପସ୍ଥିତ ହେଉଛୁ। ମକର ଚୂଳ ଧାରଣ କରିଥାନ୍ତି ଏବଂ ବିଭିନ୍ନ ପ୍ରକାର ପୁଷ୍ପମାଳାରେ ବିଭୂଷିତ ହୋଇ ଭକ୍ତଗଣଙ୍କୁ ଦର୍ଶନ ଦେଇଥାନ୍ତି। ଏହାପରେ ମହାପ୍ରଭୁଙ୍କର ଦ୍ୱିପହର ଧୂପ ଅନୁଷ୍ଠିତ ହୁଏ। ଦ୍ୱିପହର ଧୂପ ସରିଗଲା ପରେ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ଭୋଗ ଲାଗିଯାଇଥାଏ। ଏହି ଯେଉଁ ଭୋଗ ବା ପନ୍ତିରେ ମକର ଚାଉଳ ଭୋଗ କରାଯାଏ। ଗତକାଲି ରାତିରେ ଅଧିବାସିତ ହୋଇଥିବା ଯେଉଁ ମକର ଚାଉଳ, ସେ ମକର ଚାଉଳକୁ ଭଣ୍ଡ ଘରୁ ଅଣାଯାଏ ଏବଂ ତିନି ଗୋଟି ରୂପା ଥାଳିରେ ତାଙ୍କୁ ରଖାଯାଇ ଶ୍ରୀମନ୍ଦିରକୁ ତିନି ଧାରା ପରିକ୍ରମା କରିସାରିବା ପରେ ମହାସ୍ୱାରଙ୍କୁ ଦିଆଯାଏ ଏବଂ ମହାସ୍ୱାର ତା ଦେହରେ ମିଠା ମସଲା ଏବଂ ସର ଇତ୍ୟାଦି ପକାଇ ପ୍ରସ୍ତୁତ କରିଥାନ୍ତି ମକର ଚାଉଳ। ଏ ମକର ଚଉରାଅଶୀ ଭୋଗରେ ଚଉରାଅଶୀ ପ୍ରକାରର ପିଠା ଠାକୁରଙ୍କୁ ଆଜି ଭୋଗ କରାଯାଇଥାଏ। ଏହି ପଂକ୍ତିଟି ମହାପ୍ରଭୁଙ୍କୁ ଆଜି ସ୍ୱତନ୍ତ୍ର ଭାବରେ ମକର ସଂକ୍ରାନ୍ତି ଅବସରରେ ପ୍ରଦାନ କରାଯାଇଥାଏ। ଆଜି ମହାପ୍ରଭୁଙ୍କୁ ଏହି ଉତ୍ତରାୟଣ ଯାତ୍ରା ଅବସରରେ ଯେଉଁମାନେ ଦର୍ଶନ କରନ୍ତି ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି। ସେହିପରି ଶ୍ରୀକ୍ଷେତ୍ରର ବିଭିନ୍ନ ମଠ ମନ୍ଦିର ଜାଗା ଘରେ ଠାକୁରଙ୍କୁ ମକର ଚାଉଳ ଭୋଗ ହୋଇଛି। ପ୍ରତି ଓଡ଼ିଆଙ୍କ ଘରେ ମଧ୍ୟ ଆଜି ମକର ଚାଉଳ ପ୍ରସ୍ତୁତ କରାଯାଇ ଘର ଠାକୁରଙ୍କୁ ଅର୍ପଣ କରାଯାଇଥିଲା। ଲୋକମାନେ ସ୍ୱାଦିଷ୍ଟ ମକର ଚାଉଳ ସାହି ପଡ଼ିଶାରେ ବାଣ୍ଟିଥିଲେ। କେହି କେହି ଯୁବତୀ ପରସ୍ପରକୁ ମକର ଚାଉଳ ଖୁଆଇ ବନ୍ଧୁତାର ନିବିଡ଼ ସ୍ୱରୂପ ମକର ବସିଥିଲେ। ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ପ୍ରତିବର୍ଷ ପରି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମଠ ତରଫରୁ ମକର ଚାଉଳ ଆମର ନୈବେଦ୍ୟ ହିସାବରେ ଅର୍ପଣ କରାଯାଏ ମହାପ୍ରଭୁଙ୍କୁ। ତେଣୁ ଆଜି ମଧ୍ୟ ସେହିଭଳି ହିସାବରେ ସମସ୍ତ ମକର ଚାଉଳ, ଅଦା ଏବଂ ତା ସହ କ୍ଷୀର, ଫଳମୂଳ ଏବଂ ଖୁଆ କ୍ଷୀର ଏଇଭଳି ଭାବରେ ବହୁତ ମାନେ ଆମର ସବୁ ପ୍ରକାର ମସଲାଯୁକ୍ତ ଗୁଣ୍ଡ ତାକୁ ମଧ୍ୟ ପଡ଼ୁଛି। ଏଇଭଳି ଭାବରେ ଗୋଟେ ତିଆରି କରାଯାଏ ମକର ଚାଉଳ, ନାରିକେଳ ସମସ୍ତ ମିଶ୍ରଣ କରାଯାଏ, ଗୋଟିଏ କଦଳୀ ମଧ୍ୟ ମିଶାଯାଏ, ମୁଖ୍ୟତଃ କଦଳୀ, ନଡ଼ିଆ, କ୍ଷୀର ଏବଂ ତା ସହିତ ଗୋଲମରିଚ ଗୁଣ୍ଡ, ଅଦା ଏ ସମସ୍ତ ମିଶ୍ରଣ କରାଯାଏ ଚାଉଳ ସହିତ ତିଆରି କରାଯାଏ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଥମେ ଅର୍ପଣ କରାଗଲା ପରେ ଏବଂ ପ୍ରତି ଗାଁରେ ଆମର ଯେଉଁ ମଠର ସବୁ ଖମାର ଅଛି ସେଠି ମଧ୍ୟ ଅର୍ପଣ କରାଯାଏ ଏବଂ ମଠର ବହୁ ଭକ୍ତମାନଙ୍କୁ ମଧ୍ୟ ତାହା ପ୍ରଦାନ କରାଯାଏ। ପବିତ୍ର ମକର ସଂକ୍ରାନ୍ତିର ଶୁଭ ଅବସରରେ ସ୍ଥାନୀୟ ରାଣୀସତୀ ମଣ୍ଡପ ପରିସରରେ ଷାଣ୍ମାସିକ ଆଧ୍ୟାତ୍ମିକ ପତ୍ରିକା ନୀଳଚକ୍ର ବାନାର ପ୍ରଥମ ସଂଖ୍ୟାର ଲୋକାର୍ପଣ ଅନୁଷ୍ଠିତ ହୋଇଯାଇଛି। ପତ୍ରିକାର ପ୍ରକାଶକ ପୂର୍ଣ୍ଣଚନ୍ଦ୍ର ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ହରିହର ମିଶ୍ର ଉଦ୍ଘାଟକ, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କୃତ ଲେଖିକା ଶକୁନ୍ତଳା ବଳିଆର ସିଂ, ଓଡ଼ିଆ ଯୁବ ଲେଖକ ସମ୍ମିଳନୀ ସଭାପତି କବି ଶଙ୍କର୍ଷଣ ପରିଡ଼ା, ପ୍ରିୟପତ୍ର ସମ୍ପାଦକ ବିପିନ ଭେରି ଦଳେଇ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପତ୍ରିକାର ଶୁଭକାମନା କରିଥିଲେ। ଶ୍ରୀଜଗନ୍ନାଥ ସଂସ୍କୃତିର ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ମକର
ମକର ସଂକ୍ରାନ୍ତି ଦିବସର ଆଧ୍ୟାତ୍ମିକ ଚିନ୍ତାଧାରା ସହ ନୀଳଚକ୍ର ବାନା ସମ୍ବନ୍ଧରେ ତତ୍ତ୍ୱ ଓ ତଥ୍ୟ ଉପସ୍ଥାପନ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ପତ୍ରିକା ନୀଳଚକ୍ର ବାନାର ଲୋକାର୍ପିତ ହୋଇଥିଲା। ସାହିତ୍ୟିକ ଲକ୍ଷ୍ମୀଧର ଜେନା, କାନନବାଳା ପଟ୍ଟନାୟକ, ଡକ୍ଟର ବଳରାମ ଦାସ, ପ୍ରମୋଦା ଦେବୀ, ହରପ୍ରିୟା ସାହୁ, ପ୍ରତିମାରାଣୀ ଷଡ଼ଙ୍ଗୀ, ମନୋରମା ମିଶ୍ର, ତୀର୍ଥଚନ୍ଦ୍ର ରାୟ, ଲିଙ୍ଗରାଜ ଦାସ, ସୁକାନ ନନ୍ଦ, ମାତୃପ୍ରସାଦ ଶତ୍ରୁଜିତ, ଶାନ୍ତିପ୍ରଭା ନାୟକ, ସୁନିତା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଭାବେ କହେ କମ ଆଉ ବହୁତ ଲେଖେ, ତେଣୁ ଲେଖିବା ଭିତରେ ବହୁତ କିଛି ଲେଖିଛି। ଜଞ୍ଜାଳ ମୋ ଜୀବନରେ କେବେ କେମିତି ସମୟ ମିଳିଲେ ମୁଁ ପ୍ରାୟତଃ ପତ୍ରପତ୍ରିକାର ପୃଷ୍ଠା ଓଲଟାଏ ଏବଂ ବେଳେବେଳେ କିଛି ଲେଖିଦେବାର ପ୍ରୟାସ ମଧ୍ୟ କରିଥାଏ। କେତେବେଳେ ଗପ ତ କେତେବେଳେ କବିତା, ନତୁବା ଶିଶୁ ଓ କିଶୋରମାନଙ୍କ ପାଇଁ କିଛି ଶିକ୍ଷଣୀୟ କଥାବସ୍ତୁ ନେଇ କ୍ଷୁଦ୍ର ଗଳ୍ପ ଲେଖିଥାଏ। କେବେ କେବେ ମଧ୍ୟ ବଙ୍ଗଳା, ହିନ୍ଦୀ ଅବା ଇଂରାଜୀ ଭାଷାର ପ୍ରଭାବଶାଳୀ ଲେଖାକୁ ଓଡ଼ିଆରେ ରୂପାନ୍ତର କରିବାକୁ ଉଦ୍ୟମ କରିଥାଏ। ଏହି ପ୍ରଚେଷ୍ଟା, ଏହି ଉପକ୍ରମ କ୍ରମଶଃ ମୋତେ ଲେଖିବାକୁ ପ୍ରଚୋଦିତ କରିଥାଏ। ବେଳେବେଳେ ଭିନ୍ନ ଭାଷାର ସେହିସବୁ ଗଳ୍ପର ଅନୁସରଣରେ ଓଡ଼ିଆରେ ଗପଟିଏ ଲେଖିଦେବାର ଲୋଭ ଅସନ୍ତୋଷ। ଏବେ ତ ସମୟ ହୋଇଯାଇଛି ଏକ ବିରତିର, ବିରତି ପରେ ଦେଖିବା ଅନ୍ୟାନ୍ୟ ଖବର। ଅମୃତ ଦୁନିଆ, ସତ୍ୟ ପଢ଼ନ୍ତୁ, ସଠିକ୍ ପଢ଼ନ୍ତୁ, ପଢ଼ନ୍ତୁ ଅମୃତ ଦୁନିଆ। ଓ ଜିନ୍ଦଗି ଭି କ୍ୟା ଜିସ୍ମେ ପ୍ୟାସ୍ ନା ହୋ, ଇସ୍ ଖୁସିଓ କେ ସିଜନ୍ ପେ ବୁଝାଇଏ ଅପନି ପ୍ୟାସ୍ ସିର୍ଫ ଅମୃତ କେ ସାଥ। ଅମୃତ ୱାଟର ୱିଥ୍ ଆଡେଡ୍ ମିନେରାଲ୍ସ। ପ୍ୟାସ୍ ଜରୁରୀ ହେ। ताजगी का एहसास अपने होठों से रूह तक। अमृत वाटर विद एरिड मिनरल्स। प्यास जरूरी है। अमृत टोन मिल्क, कैल्शियम र शक्ति सह पैस्चराइज्ड एंड होमोजेनाइज्ड, जहाला एकदम प्योर अमृत टोन मिल्क। मीना जी मावा आपके सफर में आपके साथ, स्वाद और क्वालिटी में दमदार। ₹5 में प्रीमियम टेस्ट मीना जी मावा, अब प्रीमियम पैक में। मीना जी प्रीमियम पान मसाला सिर्फ ₹5 में मस्त मजा। मीना जी प्रीमियम पान मसाला। अजवाइन के अनगिनत गुणों से भरपूर एक ऐसा पाचक डाइजेस्टिव जो पेट को आराम दे जाए। मीना जी पाचक अजवाइन, पाचक और गैस नाशक। खाने के शौकीन अब कैसी चिंता, जब हर खाने के बाद हो मीना जी पाचक आमला। खाओ चटपट, हजम झटपट, मीना जी पाचक आमला। अदरक में है प्राकृतिक गुणकारी शक्तियाँ जो पाचक के रूप में है वरदान। हेल्दी हर्बल और गुणकारी मीना जी पाचक जिंजर। ଅମୃତ ଦୁନିଆ, ସତ୍ୟ ପଢ଼ନ୍ତୁ, ସଠିକ୍ ପଢ଼ନ୍ତୁ, ପଢ଼ନ୍ତୁ ଅମୃତ ଦୁନିଆ। ଓ ଜିନ୍ଦଗି ଭି କ୍ୟା ଜିସ୍ମେ ପ୍ୟାସ୍ ନା ହୋ, ଇସ୍ ଖୁସିଓ କେ ସିଜନ୍ ପେ ବୁଝାଇଏ ଅପନି ପ୍ୟାସ୍ ସିର୍ଫ ଅମୃତ କେ ସାଥ। ଅମୃତ ୱାଟର ୱିଥ୍ ଆଡେଡ୍ ମିନେରାଲ୍ସ। ପ୍ୟାସ୍ ଜରୁରୀ ହେ। ताजगी का एहसास अपने होठों से रूह तक। अमृत वाटर विद एरिड मिनरल्स। प्यास जरूरी है। अमृत टोन मिल्क, कैल्शियम र शक्ति सह पैस्चराइज्ड एंड होमोजेनाइज्ड, जहाला एकदम प्योर अमृत टोन मिल्क। मीना जी मावा आपके सफर में आपके साथ, स्वाद और क्वालिटी में दमदार। ₹5 में प्रीमियम टेस्ट मीना जी मावा, अब प्रीमियम पैक में। मीना जी प्रीमियम पान मसाला सिर्फ ₹5 में मस्त मजा। मीना जी प्रीमियम पान मसाला। अजवाइन के अनगिनत गुणों से भरपूर एक ऐसा पाचक डाइजेस्टिव
जो पेट को आराम दे जाए। मीना जी पाचक अजवाइन, पाचक और गैस नाशक। खाने के शौकीन अब कैसी चिंता, जब हर खाने के बाद हो मीना जी पाचक आमला। खाओ चटपट, हजम झटपट, मीना जी पाचक आमला। अदरक में है प्राकृतिक गुणकारी शक्तियाँ, जो पाचक के रूप में है वरदान। हेल्दी हर्बल और गुणकारी, मीना जी पाचक जिंजर। विरोधी परे आपण मानको स्वागत। लोकनाथ रोड स्थित सारस्वत विद्यानिकेतन परिसर रे भारत स्काउट्स और गाइड्स ओडिशा भुवनेश्वर तरफ रु पुरी जिला भारत स्काउट और गाइड संगठन द्वारा आंचलिक कप बुलबुल उत्सव मंगलवार उद्घाटित हो जाइछि। एहा 17 तारीख पर्यंत परिचालित हेबो। पुरी समेत कटक और खोर्धा जिलार विभिन्न विद्यालय मानकरु प्राय 350 रु ऊर्ध कप बुलबुल उक्त शिविर रे योगदान करिछन्ति। एहा सह 60 रु ऊर्ध कप मास्टर पक लीडर और ऑफिशियल एहाकु परिचालना पई समवेत होइछन्ति। एहार उद्घाटन उत्सव रे मुख्य अतिथि रूपे राज्य मुख्य कमिश्नर तथा जातीय उपसभापति भारत स्काउट और गाइड्स रो डॉक्टर कालीप्रसाद मिश्र मुख्य वक्ता रूपे जिला प्रकल्प संयोजिका सौंदर्य मंजरी दास उपस्थित होई छात्र छात्री मानकु सेवा और स्वच्छता क्षेत्र रे अनुप्राणित हेबा पई प्रोत्साहन प्रदान करथिले। सम्मानित अतिथि रूपे स्वामी शंकरानंद सरस्वती योगदान करी एकाग्रता और दृढ़ मनोबल प्रत्येक कार्य को सफल करिबा सो सेवा मार्ग रे छात्र छात्री मानकु अनुप्राणित करिथाय और नीतिवान करिथाय बोली ओजस्विनी भाषण माध्यमरे छात्र छात्री को प्रोत्साहित करिथिले। अन्यतम सम्मानित अतिथि रूपे भारत स्काउट्स और गाइड्स रे उपसभापति रमेश चंद्र बलियार सिंह छात्र छात्री को आशीर्वाद प्रदान करिथिले। रमेश चंद्र पंडा, रूपश्री छोटराय, देवाशीष मिश्र, मीनाक्षी मिश्र, विद्याधर मिश्र, पीताम्बर रथ आदि कार्यक्रम परिचालना करिथिले। भारत स्काउट गाइड संपादक महेंद्र कुमार विश्वाल विवरणी पाठ करिथिले। ए समस्त कार्य को सभार अध्यक्ष तथा सभापति स्काउट गाइड रो और पुरी जिला शिक्षाधिकारी विश्वजित घोष और अतिरिक्त शिक्षाधिकारी अमूल्य कुमार प्रधान का प्रत्यक्ष तत्वधान में परिचालित होइथिला। पुरी सदर मंडल बीओ ममता मिश्र अन्यतम सम्मानित अतिथि रूपे योगदान करी सेवार महत्व संपर्क रे उद्बोधन प्रदान करिथिले। सांगठनिक संपादक तथा सारस्वत विद्यानिकेतन रो प्रधान शिक्षक सुजाता महापात्र धन्यवाद अर्पण करिथिले। संध्या समय रे विभिन्न सांस्कृतिक कार्यक्रम छात्र छात्री मानक द्वारा प्रदर्शन करा जायथिला। राज्य तरफ रु सुश्री काजल महंती और मिहिर रंजन पटनायक पर्यवेक्षक रूपे योगदान करिथिले। स्वागत करछु आमान मगनर परिमिग उपस्थित अछंती आम ए जिला जानकर व्यक्तित्व अति अत्यंत उत्कर्षता प्रतिपादन कर उत्कर्ष प्रतिपादन कर प्रत्येक क्षेत्र रे प्रत्येक मार्कणेश्वर साहि बालिका उच्च विद्यालय परिसर रे प्राक्तन प्रधान शिक्षयित्री रेणुका मिश्रंक प्रचेष्टा रे छात्री मानक सामग्रिक विकास निमित्त प्रतिष्ठित छात्री कल्याण पांठि संग्रहित अर्थराशि 1,39,000 टंकार सुधरे विद्यालय रे विभिन्न क्षेत्र रे कृतित्व अर्जन करितिबा छात्री मानक सह मेधावी और अभावी एहिपरि सर्वमोट 32 जन छात्री को अर्थराशि प्रदान करा जिबा सह विद्यालय रे कृति छात्री अन्नपूर्णा रथंकु विद्यालय श्री एवं प्राची प्रतीक्षा
ଦିନିକିଆ ରଥଙ୍କୁ କନ୍ୟାରତ୍ନ ଉପାଧି ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଛାତ୍ରୀ କଲ୍ୟାଣ ପାଣ୍ଠିର ସଭାପତି ରଘୁନାଥ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାକାର୍ଯ୍ୟରେ ମୁଖ୍ୟ ଅତିଥି ରୂପେ ଡକ୍ଟର ଚତୁର୍ଭୁଜ ଭୂୟାଁ ଯୋଗଦାନ କରିଥିବା ବେଳେ ପ୍ରାକ୍ତନ ପୌର ସଦସ୍ୟ ବିଦ୍ୟାଳୟର ଶୁଭେଚ୍ଛୁ ଭକ୍ତଚରଣ ଦାସ, ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣ ପଟ୍ଟନାୟକ ବରେଣ୍ୟ ଅତିଥି ରୂପେ ଯୋଗଦେଇ ଛାତ୍ରୀ କଲ୍ୟାଣ ପାଣ୍ଠିର ବିଦ୍ୟାର୍ଥୀମାନଙ୍କର ସାମଗ୍ରିକ ବିକାଶ ପାଇଁ କରାଯାଇଥିବା ଉଦ୍ୟମର ଉଚ୍ଚ ପ୍ରଶଂସା କରିଥିଲେ। ପ୍ରାରମ୍ଭରେ ଛାତ୍ରୀ କଲ୍ୟାଣ ପାଣ୍ଠିର ସେକ୍ରେଟାରୀ ତଥା ପ୍ରଧାନ ଶିକ୍ଷୟିତ୍ରୀ ଶର୍ମିଷ୍ଠା ବରାଳ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପାଣ୍ଠିର ପ୍ରତିଷ୍ଠାତା ରେଣୁକା ମିଶ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ଶେଷରେ ବରିଷ୍ଠ ଶିକ୍ଷୟିତ୍ରୀ ସଙ୍ଗୀତା ମଲ୍ଲିକ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରୀ କଲ୍ୟାଣ ପାଣ୍ଠି ସହ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଜଡ଼ିତ ବ୍ୟକ୍ତିବିଶେଷ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସଭାପତି ଓ ବିଦ୍ୟାଳୟର କର୍ମଚାରୀ ସହଯୋଗ କରିଥିଲେ। ସମ୍ମିଳିତ ପୁରୀ ନିମାପଡ଼ା କେନ୍ଦ୍ରୀୟ କୋଅପରେଟିଭ ବ୍ୟାଙ୍କ ଆଗରେ ସ୍ଥାୟୀ ଚାକିରି ଦାବି କରି କାର୍ଯ୍ୟରତ ପୂର୍ବତନ କର୍ମଚାରୀଙ୍କ ଉତ୍ତରାଧିକାରୀମାନେ ଆମରଣ ଅନଶନରେ ବସିଛନ୍ତି। ପୂର୍ବତନ କର୍ମଚାରୀଙ୍କ ଉତ୍ତରାଧିକାରୀ ସୂତ୍ରେ ସେମାନଙ୍କୁ ଅନୁକମ୍ପାମୂଳକ ଚାକିରି ପ୍ରଦାନ ଲାଗି ଦାବି କରିଛନ୍ତି। ଏଠାରେ କାର୍ଯ୍ୟରତ ସେମାନଙ୍କ ଅଭିଭାବକଙ୍କ ମୃତ୍ୟୁ ପରେ ବାରମ୍ବାର ଦାବି ଦୋହରାଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଥିଲେ, ହେଲେ ଏଥିରେ ଅସଫଳ ହୋଇ ଆଇନଗତ ଲଢ଼େଇ କରିଥିଲେ। ହାଇକୋର୍ଟ ଏହି ମାମଲାରେ ସମବାୟ ନିବନ୍ଧକ ଭୁବନେଶ୍ୱର ପଦକ୍ଷେପ ନେବାକୁ ପୁରୀ ବ୍ୟାଙ୍କ ସମ୍ପାଦକଙ୍କୁ ସୂଚିତ କରିଥିଲେ ହେଁ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯାହାକୁ ନେଇ ଏହି କର୍ମଚାରୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବ୍ୟାଙ୍କରେ ଗ୍ରେଡ୍ ସି ପଦବୀ ଖାଲି ଥିବା ସତ୍ତ୍ୱେ ଦାବି ପ୍ରତି କେହି କର୍ଣ୍ଣପାତ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଏଥିଯୋଗୁଁ ସେମାନେ ଆର୍ଥିକ ଦୁରାବସ୍ଥା ଭିତରେ ଗତି କରୁଥିବା କହିଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ମେରି ରାୟ ଶାସନ ବିରୁଦ୍ଧରେ ଦାବି ପୂରଣ ପର୍ଯ୍ୟନ୍ତ ଆମରଣ ଅନଶନରେ ବସିବାକୁ ବାଧ୍ୟ ହେଉଛୁ ବୋଲି କହିଛନ୍ତି ଆନ୍ଦୋଳନକାରୀ ସୁଜିତ କୁମାର ରଥ, ଶୁଭସ୍ମିତା ନାୟକ, ସନ୍ତୋଷ କୁମାର ସାହୁ ଓ ତୃପ୍ତିମୟୀ ସାହୁ। ଏନେଇ ବ୍ୟାଙ୍କ ସମ୍ପାଦକ ଅମୂଲ୍ୟ ମହାନ୍ତି କହିଛନ୍ତି ଯେ ଅନଶନକାରୀଙ୍କ ସହ ଆଲୋଚନା କରି ଦାବି ସମାଧାନ ଉପରେ ପ୍ରୟାସ କରାଯାଉଛି। ସନ୍ତୋଷ କୁମାର ସାହୁ, ମୋର ବାପା ଆମ ବାପା ଦେବେନ୍ଦ୍ରନାଥ ସାହୁ କୋଅପରେଟିଭ ବ୍ୟାଙ୍କରେ ଚାକିରି କରିଥିଲେ, ସେ ଏକ୍ସପାୟାର୍ କରିଯାଇଥିଲେ ଚାକିରି ସର୍ଭିସ ଥିବା ଟାଇମ୍ରେ। ଆମେ ତାପରେ ସେମାନେ ବି କହିଥିଲେ ରିହାବିଲିଟେସନ୍ ପାଇଁ ଆପ୍ଲାଏ କରୁ, ସେତେବେଳେ ଆମେ କହିଥିଲେ, ଆମେ ଯେତେବେଳେ ଆପ୍ଲିକେସନ୍ ବି ଦେଇଥିଲୁ, ତାପରେ ସେମାନେ ସେ ଆଜ୍ଞା ହେଇଗଲାଣି 10 ବର୍ଷ ହେଇଗଲାଣି, 2-3 ବର୍ଷ କଲେ, ସେତେବେଳେ ଦୌଡ଼ି କିଛି କଲେନି। ତାପରେ କନଷ୍ଟାଣ୍ଟ ଆମେ ଚଲେଇ ହାଇକୋର୍ଟରେ ଇଏ କରିଥିଲୁ, ସେତେବେଳେ ତ କହିଲେ ଯେ ବ୍ୟାଙ୍କ ପରିସ୍ଥିତି ଭଲ ନାହିଁ, ଯେତେବେଳେ ବ୍ୟାଙ୍କ ପରିସ୍ଥିତି ଭଲ ଆସୁ ସେତେବେଳେ ଦିଆହେବ। ତାପରେ ଆମେ ହାଇକୋର୍ଟରୁ ଇଏ କରି ହାଇକୋର୍ଟ ରେଜିଷ୍ଟର୍ରୁ ଅର୍ଡ଼ର୍ ଆଣି ହାଇକୋର୍ଟରେ ଯେତେବେଳେ ପ୍ରଥମ ଅର୍ଡ଼ର୍ ଆଣିଲୁ, ସେତେବେଳେ ଲେଖିକି ଦେଲେ ଯେ ଜାଗା ଆମର ଜାଗା ଫାଙ୍କା ନାହିଁ, ତେଣୁକରି ଦେଇହେବନି। ତାପରେ ଆମେ ଆର୍ଟିଆଇରେ ଆପ୍ଲାଏ କଲାବେଳକୁ 34-34 ପୋଷ୍ଟ ଅଛି, ସି ଗ୍ରେଡ଼୍ରେ 17 ପୋଷ୍ଟ ଆଉ ବ୍ୟାଙ୍କିଂ ଆସିଷ୍ଟାଣ୍ଟରେ 17 ପୋଷ୍ଟ ଅଛି। ତାପରେ ଆମେ ତା ଉପରେ ପୁଣି ଦେଲୁ, ତାପରେ ଦେଲା ପରେ ହାଇକୋର୍ଟ ଡିସ୍ପୋଜ୍ ଅର୍ଡ଼ର୍ ଦେଇଥିଲେ, କିନ୍ତୁ ତା ଦେହରେ ବି କୌଣସି ସେମାନେ ହାଇକୋର୍ଟ ଅର୍ଡ଼ର୍ ହାଇକୋର୍ଟ କୌଣସି ଆନ୍ସର୍ ଏପର୍ଯ୍ୟନ୍ତ ଦେଲେନି। ହାଇକୋର୍ଟ ଅର୍ଡ଼ର୍ରେ ଆପଣଙ୍କର 29 ତାରିଖର ଥିଲା ତା ଲାଷ୍ଟ ଡେଟ୍, ସେଇଟା ବି ଗଲା ହାରି। ତାପରେ ବର୍ତ୍ତମାନ ଆମେ ଏମିତି ହାଇକୋର୍ଟ କେତେ ଆଉ ଦୌଡ଼ିବୁ, ପିଲାଙ୍କର ବାପ ନାହିଁ, ଘରେ ଖାଇବାକୁ ନାହିଁ, ଘରର ଅବସ୍ଥା ବି ସାଙ୍ଘାତିକ ସମସ୍ତଙ୍କର, ତେଣୁକରି ଖାଇବା ପିଇବା ନାହିଁ, ପିଲାମାନେ କେତେ ପଇସା କେଉଁଠୁ ଆଣିବେ, ତେଣୁକରି ବାଧ୍ୟତାମୂଳକ ଆଜି ସେକ୍ରେଟେରୀଙ୍କ ଦ୍ୱାରା ମୋର ବସିଛୁ, ଯାହା ମହିମା କରିବେ ଆଗାମୀ ଦିନ ଦାବି କ'ଣ। ଆମେ ତ ଆଜ୍ଞା ଲେଖିଦେଉଛୁ ଆମରଣ ଅନଶନ, ଯେପର୍ଯ୍ୟନ୍ତ ଆଜ୍ଞା ଆମ ଚୁକ୍ତିରେ ଆମ ଉପସ୍ଥାପନାଟା ପୂରଣ କରିନାହାନ୍ତି, ସେପର୍ଯ୍ୟନ୍ତ ଆମେ ଆଜ୍ଞା ଏଇଠି ବସିବୁ, ଯାହା ହେବ ସେମାନେ ବୁଝିବେ ଆଉ କ'ଣ କରିବେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘୋଡ଼ାବଜାର ପରିସରରେ ମହାପୁରୁଷ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ସଭାରେ ବିଦ୍ୟାଳୟର ଆଚାର୍ଯ୍ୟ ରବୀନ୍ଦ୍ର କୁମାର ଦାସ ବିବେକାନନ୍ଦଙ୍କର ଫଟୋ ଚିତ୍ରରେ ପୁଷ୍ପାଞ୍ଜଳି ପ୍ରଦାନ କରିବା ସହିତ ବିବେକାନନ୍ଦଙ୍କ ଆଦର୍ଶ ବାକ୍ୟର ଉଦାହରଣ ଦେଇ ଶିଶୁମାନଙ୍କୁ ତାଙ୍କ ଭଳି ଦେଶଭକ୍ତ ଓ ଦରିଦ୍ର ମାନବ ଜାତିର ସେବକ ପରି ବ୍ୟକ୍ତିତ୍ୱ ଗଠନ କରିବା ପାଇଁ ପରାମର୍ଶ ଦେଇଥିଲେ। ଏଥିସହ ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ଧନେଶ୍ୱର ସୁନ୍ଦରାୟଙ୍କ ସମେତ ଆଚାର୍ଯ୍ୟ ଓ ଶିଶୁମାନେ ବିବେକାନନ୍ଦଙ୍କ ଫଟୋଚିତ୍ର ପୂଜନ କରିଥିଲେ। ଶିଶୁମାନେ ବିବେକାନନ୍ଦଙ୍କ ବିଷୟରେ ବକ୍ତୃତା ପ୍ରଦାନ କରିଥିଲେ। ଶିଶୁମାନେ ବିବେକାନନ୍ଦଙ୍କ ବେଶ ହୋଇ ବିବେକାନନ୍ଦଙ୍କ ମହତ୍ୱ ବିଷୟରେ କହିଥିଲେ। ଏହି ଅବସରରେ ବିଦ୍ୟାଳୟ ପରିଚାଳନା ସମିତିର କର୍ମକର୍ତ୍ତାଙ୍କ ସମେତ ବିଦ୍ୟାଳୟର ଗୁରୁଜୀ ଗୁରୁମା ଉପସ୍ଥିତ ଥିଲେ। ଶେଷରେ ବରିଷ୍ଠ ଆଚାର୍ଯ୍ୟ ପ୍ରଶାନ୍ତ ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ସହ ପ୍ରଧାନ ଆଚାର୍ଯ୍ୟ ପ୍ରଫୁଲ୍ଲ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।
ବାଲିଗୁଡ଼ାରେ ହିନ୍ଦୁ ପୁତ୍ର ସୁରେଶ କୁମାର ପତି ଏକ ବିରାଟ ଶୋଭାଯାତ୍ରା କରିଥିଲେ ଏବଂ ବାଲିଗୁଡ଼ାରେ ସୁନାପଙ୍ଗାରେ ଥିବା ଏକ ପଞ୍ଚମୁଖୀ ହନୁମାନ ମନ୍ଦିରରୁ ବାହାରି କଳସ ଯାତ୍ରାରେ ଶହ ଶହ ମହିଳା ଯୋଗ ଦେଇଥିଲେ। ପ୍ରତିବର୍ଷ ଏହି ଯଜ୍ଞ ଶ୍ରୀ ସୁରେଶ କୁମାର ପତି କରିଥାନ୍ତି। ଏହି ଯଜ୍ଞରେ ଆଖପାଖରୁ ହଜାର ହଜାର ଭକ୍ତ ଆସିଥାନ୍ତି। କୋଟଗଡ଼ରେ ଏକ ସାଧାରଣ ବୈଠକ କରାଯାଇ ଆବାହକ ଭବାନୀ ଶଙ୍କର ଦାସଙ୍କ ନେତୃତ୍ୱରେ ନୂତନ କରି ବରିଷ୍ଠ ନାଗରିକ ସଂଘ ଗଠନ କରାଯାଇଛି। ଏଥିରେ 60ରୁ ଉର୍ଦ୍ଧ୍ୱ ବୟସର ଲୋକମାନେ ଯୋଗ ଦେଇଥିଲେ ଏବଂ ସର୍ବସମ୍ମତିକ୍ରମେ ଭବାନୀ ଶଙ୍କର ଦାସଙ୍କୁ ସଭାପତି ଓ ଶରଚନ୍ଦ୍ର ଦେଓଙ୍କୁ ଉପସଭାପତି, ସମ୍ପାଦକ ରୂପେ ଧୋବା ସାହୁ ଓ ସହ ସମ୍ପାଦକ ରୂପେ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ ଏବଂ ଉପଦେଷ୍ଟା ରୂପେ ଜୟ ସାବତ, ଅରିକ୍ଷିତ ମିଶ୍ର ଓ ଜଗନ୍ନାଥ ମାର୍କଣ୍ଡଙ୍କୁ ବଛାଗଲା। ଏଥିରେ ଅଞ୍ଚଳର 40ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ ଏବଂ ଏହି ସଂଘ ଜରିଆରେ କିଭଳି ସମସ୍ତ ବରିଷ୍ଠ ନାଗରିକ ସେମାନଙ୍କ ମୌଳିକ ଅଧିକାର ସରକାରଙ୍କ ଠାରୁ ସୁବିଧାରେ ପାଇପାରିବେ ସେ ନେଇ ଆଲୋଚନା କରାଯାଇଥିଲା। ସତ୍ୟସାଇ ସେବା ଗ୍ରୁପ ତରଫରୁ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଓ ଜାତୀୟ ଯୁବ ଦିବସ ଅବସରରେ ସ୍ଥାନୀୟ ଥାନାଠାରୁ ବ୍ଲକ ପର୍ଯ୍ୟନ୍ତ ଏକ ଗଣଦୌଡ଼ର ଆୟୋଜିତ ହୋଇଯାଇଛି। ଥାନାଧିକାରୀ ସହଦେବ ମହାପାତ୍ର ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଡକ୍ଟର ଏମ୍ଭିକେ ଅଶୋକ ମଶାଲକୁ ସତ୍ୟସାଇ ସେବା ଗ୍ରୁପ୍ର ବରିଷ୍ଠ କର୍ମକର୍ତ୍ତା ଗୋପାଳକୃଷ୍ଣ ଜେନାଙ୍କୁ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ଏମ୍ ଶିବରାମ, ଯୁଧିଷ୍ଠିର ପ୍ରଧାନଙ୍କ ସମେତ ରାଜ୍ୟ ସଂଯୋଜକ ଭାସ୍କର ପାଢ଼ୀ, ଗୋପାଳ ରାଓଙ୍କ ସମେତ ସତ୍ୟସାଇ ସେବା ଗ୍ରୁପ୍ର ସଭ୍ୟ ଓ ଧରାକଟ ଅଞ୍ଚଳର ଯୁବବର୍ଗ ଏହି ମିନି ମାରାଥନରେ ଅଂଶଗ୍ରହଣ କରିଥିଲେ। ବ୍ଲକ କାର୍ଯ୍ୟାଳୟ ପରିସରରେ ବିଡିଓ ବିବୁଧ ଗଡ଼ନାୟକ ମାସାଲ ଗ୍ରହଣ କରି ମାରାଥନକୁ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଯୁବ ସଂଯୋଜକ ଶିବପ୍ରସାଦ ମହାନ୍ତି ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶେରଗଡ଼, କଙ୍କରଡ଼ା, ଦିଗପହଣ୍ଡି, କୁକୁଡ଼ାଖଣ୍ଡି ଓ ଆସିକା ସତ୍ୟସାଇ ସେବା ସମିତିର ସଭ୍ୟମାନେ ଯୋଗ ଦେଇଥିଲେ। ଏବେ ତ ସମୟ ହୋଇଯାଇଛି, ଆଜି ପାଇଁ ଖବର ଏତିକି। ଆମର ପ୍ରୟାସ ଆପଣଙ୍କ ନିକଟରେ ସତ୍ୟ ଖବର ସଠିକ୍ ଟାଇମ୍ରେ ପହଞ୍ଚାଇବା। ଏବେ ମୋତେ ବିଦାୟ ଦିଅନ୍ତୁ, ଆଜି ପାଇଁ ଏତିକି। ନମସ୍କାର।